ଆଜ୍ଞା କେତେ ଟଙ୍କା କୋଡ଼ିଏ ଆଣିଲେ ଆଜ୍ଞା ଆପଣ ଏବେ ପଇସା ନେଲେ ଆଜ୍ଞା ଏ ଭିଡ଼ିଓ ଆମେ ଆଜ୍ଞା ପୋଲିସରେ ଦେଖେଇବୁ ଆଜ୍ଞା ଆପଣ ଏବେ ପଇସା ନେଲେ ଆଜ୍ଞା ଆଜ୍ଞା ଏବେ ଜଷ୍ଟ ପଇସା ନେଲେ ଆପଣ କେତେ ଟଙ୍କା ନେଇଥିଲେ ଆପଣ କେତେ ଟଙ୍କା ନେଇଥିଲେ କେତେ ଟଙ୍କା ନେଇଥିଲେ କହିଦିଅନ୍ତୁ ଆମେ ଛାଡ଼ିଦେବୁ ପାଞ୍ଚଟା କେତେ ଟଙ୍କା ଦେଲେ ଆପଣଙ୍କୁ ଆପଣ କେତେ ଟଙ୍କା ଦେଲେ କହିଦିଅନ୍ତୁ ଆଜ୍ଞା ନହେଲେ ଆଜ୍ଞା ପୋଲିସ ଆସିବ ପୋଲିସ ଇନଭେଷ୍ଟିଗେସନ କରୁଛି କେତେ ଟଙ୍କା ଆଜ୍ଞା ଦେଲେ କୁହନ୍ତୁ ଆପଣଙ୍କୁ କେତେ ଟଙ୍କା ମିଳିଲା जदि आपणको आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।